ଉତ୍କଳ ତପନ ଜ୍ଞାନପ୍ରଭା ସାହିତ୍ୟ ସଂସଦ କାନପୁର ତରଫରୁ ମହାନଦୀରେ ନୌକା ବିହାର ସହ କବିତା ଆସର। କାନପୁରସ୍ଥିତ ବାଣେଶ୍ୱର ନାସି ପଦାମାଳଠାରୁ ଭଟ୍ଟାରିକା ପର୍ଯ୍ୟନ୍ତ 12 କିଲୋମିଟର ନଦୀ ବକ୍ଷରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରାଙ୍କ ଉପସ୍ଥିତିରେ ଅନନ୍ୟ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ବକ୍ତା ଭାବେ କୁଳମଣି ବାରିକ, ପ୍ରାକ୍ତନ ଅଧ୍ୟକ୍ଷ, ନରସିଂହପୁର ମହାବିଦ୍ୟାଳୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ରଥ ଶର୍ମା, ବିଶିଷ୍ଟ ପ୍ରବଚକ ଡକ୍ଟର ବୈରାଗୀ ଚରଣ ମଲ୍ଲିକ, ବିଶିଷ୍ଟ ବ୍ୟଙ୍ଗ କବିଙ୍କ ସମେତ 20ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଉପସ୍ଥିତ ଥିଲେ। କବିତା କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱକୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତପନ କୁମାର ବେହେରା, ପ୍ରତିଷ୍ଠାତା ସମ୍ପାଦକ, ଉତ୍କଳ ତପନ ଜ୍ଞାନପ୍ରଭା ସାହିତ୍ୟ ସଂସଦ, ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍। ଉତ୍କଳ ତପନ ଜ୍ଞାନପ୍ରଭା ସାହିତ୍ୟ ସଂସଦ କାନପୁର ଆନୁକୂଲ୍ୟରେ ଇଏ ଯେଉଁ ପରିକଳ୍ପନା କରାଯାଇଥିଲା ଯେ ଆମେ ନୌକା ବିହାରରେ ଗୋଟେ କବିତା ଆସର କରିବା। ଖାଲି ବଡ଼ମ୍ବା ନରସିଂହପୁର ନୁହଁ, ସାହିତ୍ୟ କ୍ଷେତ୍ରରେ, କବିତା କ୍ଷେତ୍ରରେ ଯେଉଁ କବି ମାନେ ତାଙ୍କର ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆଜି ଏକତ୍ରିତ କରି ଏବଂ ଆମେ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ଆମେ ବାଣେଶ୍ୱର ନାସିରୁ ଆଜି ମା ବୃହଦମ୍ବା ଭଟ୍ଟାରିକାଙ୍କ ପର୍ଯ୍ୟନ୍ତ ଆସିଲୁ ଏବଂ ଏଠି ମଧ୍ୟ ପୁସ୍ତକ ଉନ୍ମୋଚନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, କବିତା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଦେଖିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତେଣୁ ଅଭିନବ ପ୍ରୟାସ ତ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜ ଯେତେବେଳେ ଅବକ୍ଷୟ ହେଉଛି, ସେତେବେଳେ କବିମାନେ, ସାହିତ୍ୟିକମାନେ ଆଗକୁ ଆସିବାର ଆବଶ୍ୟକତା ଅଛି। ମୁଁ ବାରମ୍ବାର କହିଛି ଏବଂ ଏହି କ୍ଷେତ୍ରରେ ଆଜି ଆମେ ମଧ୍ୟ ଏଠି ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ, ଆଗାମୀ ଜାନୁଆରୀ ମାସ, ନୂଆବର୍ଷ 26ରେ ଆମେ ସମସ୍ତ ବଡ଼ମ୍ବା ନରସିଂହପୁରର ସାହିତ୍ୟିକ କବିଙ୍କୁ ନେଇ ଆମେ ଗୋଟେ ପରିକଳ୍ପନା କରିବୁ। ନିଜ ନିଜର ଏଭଳି ଯେଉଁ ଶକ୍ତି ଅଛି, କଲମର ଶକ୍ତି ଅଛି ଏବଂ ସେମାନେ ଚାହିଁଲେ ଗୋଟେ ସମାଜକୁ ଯେଉଁ ଗୋଟେ ଦାୟିତ୍ୱବୋଧ, ମୂଲ୍ୟବୋଧ ସମାଜ ଗଠନ କରିବା ପାଇଁ ସେମାନେ ପରିବର୍ତ୍ତନ କରିପାରିବେ।